ସେରେ ବେଳ ଗଡ଼ି ଯାଉଛି, ସେରେ ରେଳ ଗଡ଼ି ଚାଲିଛି, କ'ଣ କରିବି? ଦାନା ତ ନଗଲେ ପେଟକୁ ହବନି, କ'ଣ କହିବା? ଖାଇବା କ'ଣ ବସିବା କେମିତି? ଆରେ ମୁଁ ଚପଲ ଛାଡ଼ିଗଲି ତ, ଚପଲ ହଳ କଥା କ'ଣ ସେ କ'ଣ କୁଆଡେ ବ୍ୟାଗ୍ ପଟା ଧରି କୁଆଡେ ବାହାରିଲାଣି? କୁଆଡେ ଯିବ? କ'ଣ ଅନୁକୂଳ ବି କାଢୁଛୁ ଆଉ କ'ଣ ହେଇଛି? କ'ଣ କୁଆଡେ ଯିବ ବା? ଯିବି ହଁ ବୃନ୍ଦାବନ, ବୃନ୍ଦାବନ, ବୃନ୍ଦାବନ ସତରେ ବୃନ୍ଦାବନ ଯିବ? ଯାଉଛି ମୁଁ ବୃନ୍ଦାବନ ଭୋଜିବାକୁ ହରି ନାମ, ଭାତ ଡାଲମା ଖାଇକି କରିବି ଖୋଳ କୀର୍ତ୍ତନ, ଯାଉଛି ମୁଁ ବୃନ୍ଦାବନ। ବଢିଆ ବଢିଆ ବାପା, ଯାଉଛି ବୃନ୍ଦାବନ। ବାପା ମୋର ବହୁତ ଦିନ ହେଲାଣି ମୋର ବୃନ୍ଦାବନ ଯିବାକୁ ଇଚ୍ଛା ଥିଲା, ଏପଟ ସେପଟ ହଉଛି, ଟିକେ ଟାଇମ୍ ଦେଇପାରୁନି ବୁଝିଲ, ମୁଁ ବି ତମ ସାଙ୍ଗେ ଯିବି ଚାଲ। ଆରେ କୁଟା ଖଣ୍ଡ ଖଣ୍ଡ କରୁନୁ, ହଲିଆ ପାଣିକୁ ଗୋଡ଼ ବଢ଼ୁନୁ ବୋଲି ଏ ବୟସରେ ବୁଢା ବୟସରେ ବେକ ପତ୍ର ଧରିକି ବିନା ଚପଲରେ ମୁଁ ଦାଦନ ଯାଉଛି ରେ। କ'ଣ ହେଲା ବାପା? ଦାଦନ? ତମେ ଦାଦନ ଯାଉଛ? ଦାଦନ ଯାଉଛି ରୁହ ମ, ଦାଦନ କ'ଣ ତମେ ଯାଉଛ? ସତେ ମୁଁ ନୂଆ ଯାଉଛି ଆଉ। ଆରେ ଚୁଟି ଏଇଠି ହେଇଥିଲା, ଦାଦନ ଯିବା ଆରମ୍ଭ କଲିଣି, ଚୁଟି ଏଠି ପହଞ୍ଚିଲାଣି। ଦାଦନ ଯିବାର ଆଜି କି 24 ବର୍ଷ ହେଇଗଲା। ସୁରଟର ସୂତା କହିବ ତାଙ୍କ ସାଙ୍ଗରେ ମୋର କେତେ ଯୋଗ ସୂତ୍ର ଥାଉ, ସେ ଯୋଗ ସୂତ୍ରକୁ ଛିଡ଼େଇ ଦିଅ ସୂତା ସାଙ୍ଗରେ ହେଲା। ନାଇଁ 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 ବାପା, କ'ଣ ଆଉ ଏଣିକି ଦାଦନ ଯିବାକୁ ପଡିବ? ନା ଦାଦନ ଯିବି ନାହିଁ ନା, କାହିଁକି? ନୂଆ ସରକାର, ନୂଆ ଚିନ୍ତାଧାରା, ବର୍ତ୍ତମାନ ଦାଦନର ଦୂରୀକରଣ ପାଇଁ ଟାସ୍କ ଫୋର୍ସ ଗଠନ ହବ। କେମିତି ଦାଦନ ଓଡ଼ିଶାରେ ରହି କାମ କରିବେ, ଆଉ ବାହାରକୁ ଖଟିବାକୁ ଯିବେନି, କ'ଣ ତାଙ୍କ ପାଇଁ ଓଡ଼ିଶାରେ ସବୁ ବ୍ୟବସ୍ଥା ହେଇପାରିବ, ସେ କିଭଳି ଓଡ଼ିଶାର ଏଇ ସ୍ୱାବଲମ୍ବୀ ହେବେ, ଏସବୁ କଥା ଏ ଟାସ୍କ ଫୋର୍ସ ଗଠନ ହେଇ ବୈଠକ ବସି ପୁରା ଦୃଢ଼ ନିଷ୍ପତ୍ତି ନିଆ ହବ, ଗୋଟେ ଆଲୋଚନା ଚାଲିବ ବୁଝିଲ। ବୁଝିଗଲି, ହବ ବୈଠକ ଟିକେ ହବ, ହଁ ଚା ଟିକେ ଆସିବ, ଆଉ ପାନ ଖଣ୍ଡିଆ ଖଣ୍ଡିଆ ହବ, ହବନି ଆଉ ଗୋଟକା ଜାତୀୟ ଜିନିଷ ହବ ହବନା? ତାହେଲେ 5 ବର୍ଷ ବୈଠକ କରିକିରି ଗୋଟେ ବିଲା ବିଚାର କରିବା କଥା ଆଉ। ଏଇଥିପାଇଁ ଏଇ ଗୁଣରୁ ବୁଢା କାଳ ଯାଇ ବାହାରେ ତମେ ଦାଦନ ଖଟୁଛ, କିଛି ବୁଝିବାକୁ ଚେଷ୍ଟା କରୁନ ବା? ଶୁଣ ବାପା, ଟାସ୍କ ଫୋର୍ସ ଗଠନ ହଉଛି ମାନେ ଏଇ ଯୋଉ ନୂଆ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମୁମ୍ବାଇ ଯାଇଥିଲେ, ଜିନ୍ଦଲ ନିପନ ବେଦାନ୍ତ ସହିତ ଆଲୋଚନା କରିଛନ୍ତି କେମିତି ଓଡ଼ିଶାକୁ ଶିଳ୍ପ ଆସିବ, ଗୋଟେ ଗୋଟେ କାରଖାନା ହବ, ଦେଖ ସମୟ କ'ଣ କହୁଛି ଦେଖ ବାପା। ଆରେ ଛୁଚି କାରଖାନା ଟିକେ କହିଲେ ସେ ବଡ଼ ବଡ଼ କାରଖାନା କରିବେ, କାଇଁ ସେମିତି ହଉଛ? ମୁଁ କାଇଁ ଗପିକି ଲାଭ କ'ଣ, କରିକି ତ ଦେଖେଇ ଦବୁ ଆଉ, ସମୟ ଆସୁଛି ଆଉ। କ'ଣ ଦେଖିଛି ବାପା? ପୋସ୍କୋ ଆଇଥିଲା, ମନ ମିନ ଧନ ପାନ ସବୁ ଉଜାଡ଼ି ଦେଇକିରି ଗଲା, ତାକୁ ଜମି ଖଣ୍ଡିଏ ଦେଇପାରିଲେ ନାହିଁ, ନୂଆ କମ୍ପାନୀ ଡାକି ଦେଉଛ, ତାକୁ ଜାଗା ଯଦି ନ ଦେଇପାରୁଛ ସିଏ ଆଉଛି ତା ବାଟେ ବାଟେ ଚାଲିଯାଉଛି, ଆଉ ଓଡ଼ିଶାର ସବୁ ବେକାରୀ ସବୁ ଲାଇନ ଲଗେଇଛି ସୁରଟକୁ। ତମେ ତ ସେଇ ପୂର୍ବ ସରକାର ମୁହାଁ ହବ, ଆଉ 24 ବର୍ଷ ସରକାର କଥା ଏବେ କହିଲେ କେମିତି ହବ? ସେ କଥା ଭୁଲି ଯାଅ, ଆଉ କ'ଣ ମନେ ରଖିବି? ସିଏ ତାଙ୍କ ବେଳେ ଜମି ଅଧିଗ୍ରହଣ ହେଇପାରିଲାନି, ଲୋକମାନେ ବିରୋଧ କଲେ, ସେଥିପାଇଁ ଶିଳ୍ପ ଫେରିଗଲା। ମାନେ ଏବେ ନୂଆ ସରକାରଙ୍କର ନୂଆ ଚିନ୍ତାଧାରା, ଦେଖିବ ନୂଆ ନୂଆ ଶିଳ୍ପ ହଉଛି କେମିତି ଦେଖ। ବଡ଼ ବଡ଼ ଶିଳ୍ପ କାରଖାନା ଆସିବ, ମତେ ଯେତେବେଳେ ଆଗେ ଫାଷ୍ଟ ନିଯୁକ୍ତି ମିଳିବ, ମୋର ଯେତେବେଳେ ଦରମାରେ ବସିକି ତମେ ଆଉ ଦାଦନ ନ ଖଟିବାକୁ ଯିବ, ଘରେ ବସି ଗେମ୍ଫା ମାରିବ, ସେତେବେଳେ ଜାଣିବ ପୁଅର ମୂଲ୍ୟ କେତେ। ଦେଖିବ, ତମେ ଅପେକ୍ଷା କର, କିରେ ଫୋର୍ସ ଗଠନ କରି କ'ଣ ଗୋଟେ ବୈଠକ କରିବେ, ସେଟା ପୁରା ଜଳ ଜଳ ହେଇକି ଆମ ତମ ଭଳିଆ ଲୋକଙ୍କୁ, ସାଧାରଣ ଲୋକଙ୍କୁ ଦେଖାଯାଉଛି। କିରେ ତମେ ତ ଗାଁ ଗାଁରେ କୁଟୀର ଶିଳ୍ପର ଉନ୍ନତି କରିବ, ମହାତ୍ମା ଗାନ୍ଧୀ ନିଜେ କହିଛନ୍ତି କୁଟୀର ଶିଳ୍ପର ଉନ୍ନତିରେ ଗ୍ରାମର ଉନ୍ନତି, ଏ ଚିନ୍ତା ନାହିଁ। କିରେ ରବର ଶିଳ୍ପ କର, କାଗଜ ଶିଳ୍ପ କର, ବସ୍ତ୍ର ଶିଳ୍ପ କର, କଣ୍ଢେଇ ଶିଳ୍ପ କର, ଯେତେ ପ୍ରକାର ଲୋକଙ୍କ ଦ୍ୱାରା ହେଇପାରିବ ତା କାମ କଲେ ସିନା ହବ, ଖାଲି ବାବୁଗିରି ତିଆରି ହବ ଆମେ ହେଇ କୁନି ହେଇକି। ବାପା କଥା ବୋଧେ କହିଲ, ମନକୁ ଗଲା ସେତେବେଳେ ଗୁଡ଼ା ଗାରୁ ଗାରୁ ହଉଛି ଏକାର କଥା। ଏଇ ଯୋଉ କଥା ଗୁଡ଼ା କହିଲ, ମୁଁ ଯୋଉ ବଡ଼ ବଡ଼ିଆ ନେତାଙ୍କ ସାଙ୍ଗରେ ମିଶୁଛି, ତାଙ୍କ କାନ ନେଇ କଥା ପକେଇବି, ତାଙ୍କୁ କହିବି ତମେ ଇଏ ପୂର୍ବ ସରକାର ଭଳିଆ ବକ୍ସାଇଟି ଡିନାମାଇଟି କ୍ରୋମାଇଟି ଆଇରନ ୟା ପଛରେ ନ ପଡ଼ିକି କେମିତି ଗାଁ ଗାଁରେ ସବୁ କୁଟୀର ଶିଳ୍ପ ହବ, କଣ୍ଢେଇ କାରଖାନା ହବ, ଚପଲ କାରଖାନା ହବ, କପଡ଼ା କାରଖାନା ହବ, କେମିତି ସବୁ ଗାଁର ଲୋକମାନେ କାମ ପାଇବେ, ନିଯୁକ୍ତି ପାଇବେ, ତେବେ ଯାଇକି ଦାଦନ ସଂଖ୍ୟା କମିବ, ଗରିବଙ୍କ ସଂଖ୍ୟା ଦୂରୀକରଣ ହବ। କହିବି କଥା ନିଶ୍ଚୟ ବାବା, ତମ କଥା ମୁଁ ରଖିବି। ସତେ କିଏ ଭାଗ୍ୟ ହବ ମୋ ପୁଅ କଥା, ସତ ହୋଇବ ହେ ନୂଆ ସରକାର, ମୋ ପୁଅ ମଣିଷ ହବ ହେ ନୂଆ ସରକାର, ସତେ କ'ଣ ଦାଦନର ଦୁଃଖ ଯିବ, ଇଏ ଉଷୁନା ଧାନ ଗର୍ଜା ହବ।